ବଦଳିଲା ଗାଡ଼ି ନମ୍ବର, ଏହି ଗାଡ଼ି ନମ୍ବରକୁ ବଦଳେଇଲା କିଏ? ଆମେ ଏଇଥିପାଇଁ କଥା କହୁଛୁ, କିଛି ଦିନ ପୂର୍ବେ ବାଣପୁର ବ୍ଲକ ସମ୍ମୁଖରେ ଯେତେବେଳେ ଚେୟାରମ୍ୟାନ ନିର୍ବାଚନ ଚାଲିଥିଲା, ସେତେବେଳେ ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ମଦ୍ୟପାନ କରି ଯେତେବେଳେ ବ୍ଲକ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତା ତାଙ୍କୁ ପ୍ରତିରୋଧ କରିଥିଲେ, ଯାହାଫଳରେ କି ସେ ଅମାନିତ ହୋଇ ଗାଡ଼ିକି ପ୍ରବେଶ କରିଥିଲେ ଏବଂ ଯାହାକୁ ନେଇକି ଦୁର୍ଘଟଣାର ଶିକାର ହୋଇଥିଲେ ନିରୀହ ଲୋକ, ଆଉ ନିରୀହ ଲୋକଙ୍କ ଉପରେ ବଳପୂର୍ବକ ଭାବେ ଗାଡ଼ି ଚଢ଼ାଇ ଦେଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣା ଘଟିଲା ସମୟର ଗାଡ଼ି ନମ୍ବର ହେଉଛି OD25K5775। କିନ୍ତୁ ବର୍ତ୍ତମାନ ପୋଲିସ କଷ୍ଟଡି ବାଣପୁର ଥାନା ଭିତରେ ଯେଉଁ ନମ୍ବର ଅଛି, ମୋ ସହଯୋଗୀ କହିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ସେ ଗାଡ଼ି ନମ୍ବର ବର୍ତ୍ତମାନ ଅଛି OD02AY5775। ଏହି ଗାଡ଼ି ନମ୍ବର ଚେଞ୍ଜ କରିବାର ହାତ ରହିଛି କାହା? କରିଛି ପୋଲିସ ପ୍ରଶାସନ, ନା ପୋଲିସ ପ୍ରଶାସନ କାହା ଚାପରେ କରିଛି, ନା ରହିଛି ରାଜନୈତିକ ପ୍ରେସର? ଏଇ ଯେଉଁ ବାଣପୁର ପୋଲିସ ବର୍ତ୍ତମାନ କଷ୍ଟଡି ରଖିଛି ଏଇ ଯେଉଁ ଗାଡ଼ି, ମୁଁ ସହଯୋଗୀ କହିବି ସିଧାସଳଖ ଦେଖେଇବେ ଯେଉଁ ଦୃଶ୍ୟ, ଆଗରୁ ଆମେ ଯେଉଁ ଦୃଶ୍ୟ ଦେଖିଥିଲୁ, ଆମ ଯାହା ଭିଜୁଆଲ ହସ୍ତଗତ ହେଇଥିଲା, ସେ ଗାଡ଼ିର ନାଁ ହେଉଛି ଡିସ୍କଭରି ଗାଡ଼ି ଏବଂ ସେ ଗାଡ଼ିର ଓନର ଅଛନ୍ତି ଦେବ ଦତ୍ତ ଗୋଟିଏ ବୋଲି ନାଁ ଆସୁଛି। କିନ୍ତୁ ସେ ଗାଡ଼ି ନମ୍ବର ଥିଲା OD25K7775। କିନ୍ତୁ ବାଣପୁର ପୋଲିସ ଥାନା କଷ୍ଟଡିରେ ଯେଉଁ ଗାଡ଼ି ଅଛି ବର୍ତ୍ତମାନ, ସେ ନମ୍ବର ହେଉଛି OD02AY57। କିଭଳି ଚଞ୍ଚକତା କରାଯାଇଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଏ ଗାଡ଼ିର ଗୋଟିଏ ନମ୍ବର, ସମସ୍ତେ ମଧ୍ୟ ଜାଣିଛନ୍ତି। ମୁଁ ସହଜେ କହିବି, ସେ ଗାଡ଼ି ସିଧାସଳଖ ଦେଖିଛି କେଉଁଭଳି ଭାବରେ ଗାଡ଼ିକି ପୋଲିସ କଷ୍ଟଡି ଭିତରେ ଅଛି, ବାଣପୁର ଥାନା ପରିସରରେ ଗାଡ଼ି ଅଛି, କିନ୍ତୁ ତାକୁ ଚଞ୍ଚକତା କରାଇଛନ୍ତି ଏହି ଗାଡ଼ିକି କିଏ ନମ୍ବର ପ୍ଲେଟ୍ ଚେଞ୍ଜ କରିବା, ନମ୍ବର ପ୍ଲେଟ୍ ଚେଞ୍ଜ କରିବାରେ ହାତ ରହିଛି କାହାର? କେସିଏ ମାଷ୍ଟର ମାଇଣ୍ଡ ଏଇ ଗାଡ଼ି ସେ ନମ୍ବରକୁ ପରିବର୍ତ୍ତନ କରିବା, ଆଉ ଯେଉଁ ଗାଡ଼ି ବର୍ତ୍ତମାନ ଗୋଟିଏ କେସ୍ରେ ଯେଉଁ ନେଡ଼ି କନଷ୍ଟେବଳ ବାଣପୁର ଥାନା ଯିଏ ଇଞ୍ଜର୍ଡ ହୋଇଥିଲେ, ସିଏ ଦେଇଥିବା ଏଫ୍ଆଇଆର୍, ସେ ଏଫ୍ଆଇଆର୍ରେ ରୁଜୁ ହୋଇଛି OD02AY5775। କିନ୍ତୁ ଏହି ଗାଡ଼ି ଚଞ୍ଚକତାର ମାଷ୍ଟର ମାଇଣ୍ଡ କରିନାହିଁ ତ ପୋଲିସ? ପୋଲିସ କାହା ପ୍ରେସରରେ ଚାପବର୍ତ୍ତୀ ହୋଇ କରିନି ତ ଏହି କାମ? ଏଇଟା ହିଁ ଲୋକଲୋଚନକୁ ଆସିବା ଦରକାର, ଅର୍ଗସ କରିବ ଏହାର ମହା ଖୁଲାସା। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ ଆପଣଙ୍କୁ, ସେହି ଗାଡ଼ିର ଦୃଶ୍ୟ ଯେଉଁ ଗାଡ଼ି ବର୍ତ୍ତମାନ ଅଛି ବାଣପୁର ଥାନା କଷ୍ଟଡିରେ, ବାଣପୁର ଥାନା ପରିସରରେ ସେହି ଗାଡ଼ି ଦେଖାଉଛୁ, ଯେଉଁ ଗାଡ଼ିରେ ପ୍ରଶାନ୍ତ ଜଗଦେବ ମଦ୍ୟପାନ କରି ଗାଡ଼ି ଚଢ଼ାଇ ଲୋକମାନଙ୍କୁ ମର୍ମାହତ କରିଥିଲେ ଏବଂ ସେଥିରେ 10ରୁ 20 ଲୋକ ଆହତ ମଧ୍ୟ ହୋଇଥିଲେ। ଦେଖାଯାଉ ଏହି ମାଷ୍ଟର ମାଇଣ୍ଡର ତଥ୍ୟ କେବେ ଆସୁଛି ସାମ୍ନାକୁ, କେବେ ତଥ୍ୟ ଆସୁଛି, ଖୁଲାସା ମହା ଖୁଲାସା ହେଉଛି ଏହାର, ତାକୁ ହିଁ ସାରା ଓଡ଼ିଶାବାସୀଙ୍କ ନଜର। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।